ହ୍ୟାଲୋ। ଆରେ ହଁ, ଜାଣିପାରୁଛ? ଆରେ ହଁ, ପିଲାଦିନ ସାଙ୍ଗକୁ କିଏ ଭୁଲି ପାରିବ କୁହ? ଭୁଲି ତ ଗଲ, ଆଉ ଭୁଲି ପାରିବ କଣ? ବଡ ଲୋକ ହେଇଗଲାଣି ତମେ ଆଉ। ଆରେ ନା, ବଡ଼ ଲୋକ କଣ, ସବୁ ତ ସେଇ ଭଗବାନଙ୍କ ଦୟା ଆଉ। ଆଉ ଏବେ କଣ ଚାଲିଛି ସବୁ? ଏବେ ତ ଚାଲିଛି ଗୋଟେ ମ୍ୟାନେଜମେଣ୍ଟ। ସମସ୍ତଙ୍କ ବର୍ତ୍ତମାନ ଦେଖୁଥିବ ତ, ବର୍ତ୍ତମାନ ସିଚୁଏସନ୍ ଯାହା ହେଲାଣି। ଯାହା ହଉ, ଭଗବାନଙ୍କ ଦୟାରୁ ଗୋଟେ କମ୍ପାନୀରେ ମ୍ୟାନେଜମେଣ୍ଟ ଦାୟିତ୍ୱ ନେଇଛି, ଚାଲିଛି ସବୁ ଠିକଠାକ। ସାଲେରୀ ଆଚ୍ଛା। ବି ସାଲେରୀ ବି ଭଲ ଦେଉଛନ୍ତି। ଆଉ କୋଉଠି ଅଛ, କୋଉଠି? ମୁଁ ତ ଭୁବନେଶ୍ୱରରେ ଅଛି, ତମେ? ମୁଁ ତ ବି ଅଛି, ମୋ ଘରେ ଅଛି। ଆମ ଘର ଆଡ଼େ ଆସୁନ। ଆଚ୍ଛା, ତାହେଲେ ହଉ, ଯାଉଛି ଏବେ। ତମେ ଆସ, ବାହାରକୁ ଆସ। ହଁ, ମୁଁ ତ ବଗିଚାରେ ବସିଛି, ଆସ ଏଠି କଥା ହେବା ବସିକି ଆଉ। ହଉ, ଠିକ ଅଛି, ହଉ। ଆଉ ଭାଇ, କଣ ଖବର? ଆରେ ଭଲ ଭଲ, ଆଉ ଆଜି ଏତେ ଦିନ ପରେ ମିଳିଲା। ଆଉ ଏତେ ଦିନ ପରେ ଆସିଛ, କଣ ନବ, ଥଣ୍ଡା ନା ଗରମ? ଭାଇ, ଯାହା ହେଲେ ଚଳିବ ଆଉ। ହଉ। ଆରେ ଶୁଭମ! ହଁ ଭାଇ। ଆରେ ମାମା କହିକି 2 କପ୍ କଫି ଆଣିବୁ। ହଉ ହଉ ହଉ। ପିଲାଦିନ କଥା ମନେ ପଡୁଛି? ଆ ପିଲାଦିନ କଥା କିଏ ଆଉ ଭୁଲିବ? ମାନେ ସେ ଯୋଉ ଖେଳ, ଛୋଟିଆ ବେଳେ ଯୋଉ ଖେଳ। ଆଉ ଯୋଉ ସାରଙ୍କ ପମ୍ପ କାଢି ଦେଇଥିଲା, ମନେ? ଆରେ ସେ ଲିକ୍ କରିବା କଥା ତ ଛାଡ, ଆମେ ଯୋଉ ଖେଳଛୁଟିର ପାଚେରୀ ଡେଇଁକି ଯୋଉ ବ୍ୟାଗ ନେଇକି ସେ ପଳେଇଲେ ଦୌଡ଼ିକି। କୁହନି କୁହନି, ସେ ପିଲାବେଳ କଥା ମନେ ପଡିଲା ବେଳକୁ ମାନେ ଯେତିକି ଖୁସି ଲାଗୁଛି, ସେତିକି କାନ୍ଦ ବି ଲାଗୁଛି। ମାନେ ସେଦିନ ଆଉ ଫେରିବନି। ଆଉ କଲେଜ ଲାଇଫ ତ ତା କଥା ଛାଡ। ଆମେ ତ 3 ଜଣ ଥିଲେ, ସାଗର, ତମେ, ମୁଁ ଆଉ। ଛାଡ। ଶୁଭମ, ଆସ, ଏଇଠି ବସ। ଆଉ କଣ ଖବର? ଭଲ, ସବୁ ତ ଭଲ ଚାଲିଛି, ଆଉ କଣ କହିବା? ଆଉ ପାଠ ପଢା କେମିତି ଚାଲିଛି? ଆଉ ପରୀକ୍ଷା ଆଇଲାଣି, ଟିକେ ପାଠ ପଢିବାକୁ ପଡୁଛି, ବେଶୀ ପଢୁଛି, ଆଉ କଣ କହିବା? ହଉ ଠିକ, ପାଠ ସେମିତି ପଢ, ହେଲା। ଆଉ ତମ ଭାଇକି ତ ଦେଖୁଥିବ ଆଉ, ସେ କେମିତି ଷ୍ଟ୍ରଗଲ କରୁଛନ୍ତି ଆଉ, ହେଲା। ହଉ, ତୁ ଶୁଭମ ଯା ତାହେଲେ, ପାଠ ପଢିବୁ ଯା। ହଉ। ଆଉ ପ୍ରତାପ, ଆଉ ପାଣି ନବ ନା ଡାଇରେକ୍ଟ କଫି ନବ? ଦିଅ, କଫି ଦିଅ। ଆଉ କଣ ସାଙ୍ଗ ଆଉ? ଆରେ ବହୁତ ଦିନ ପରେ ଆଜି ଆମ ବସିକି କଫି ପିଉଛେ। କଲେଜ ଆଉ ଛକରେ କେତେ ଆମେ ଆଉ କଫି ପିଛେ। ସେ ଦିନ ମନେ ପଇଲେ ମାନେ ବହୁତ, ଆଉ ଫେରିବନି। ଆଉ ସେ ଫେରିବନି। ଆଉ ଆଉ ସେଇ ଏତେ ଯୋଉ ପରିଶ୍ରମ ହେଇଥିଲା ଯେ ମୁଁ ତ ଛାଡି ଛୁଡାକି ବିଦେଶ ପଳେଇଲି ଆଉ। ଆଉ ତମେ ତମେ ଯାହା ଷ୍ଟ୍ରଗଲ କରିକି ଯାଅ, ଏତେ ବାଟ ଆସିଲ। ତମେ ସିନା ପଳେଇଲ, କିନ୍ତୁ ଆମର ଯୋଉ ଇଏ ନଥିଲା, କଣ ତାର, ସାଗର ଯୋଉ, ସେ ଆଜ୍ଞା। ବି ବହୁତ ପରିଶ୍ରମ କରିଛି। ପରିଶ୍ରମ କଲା ପରେ ଏବେ ଏଇ ଗୋଟେ ପାଇଛି ଗୋଟେ ହଁ। ଭଲ। ସାଗର ଏବେ କୋଉଠି ଅଛି ସିଏ? ସେ ବର୍ତ୍ତମାନ ପାଇଛି ଗୋଟେ ଭଲ ସଫ୍ଟୱେୟାର ଇଞ୍ଜିନିୟର କମ୍ପାନୀ ନା, ଇଞ୍ଜିନିୟରିଂ କମ୍ପାନୀରେ ଗୋଟେ ପାଇଛି। ଆଉ କୋଉଠି? ତାପରେ ସେ ବେଙ୍ଗଲୋରରେ ଅଛି ବୋଧେ? ନା, ବେଙ୍ଗଲୋର, ସେ ମୁମ୍ବାଇରେ ଅଛି। ଛୁଆଙ୍କ ଭିତରେ ଆମର ଯୋଉ ପଢୁନଥିଲେ, ଯୋଉ ଫାଷ୍ଟ ହଉଥିଲା ଯେ ଝିଅଟା, ତା ନା କଣ, ବନିତା, ସେ କିନ୍ତୁ ପ୍ରଥମେ ସିନା ପ୍ରଥମେ ପ୍ରଥମେ କିଛି କଷ୍ଟ କଲା, ବହୁତ କଷ୍ଟ କଲା, ପାଇଲାନି। ତାପରେ ଛାଡ଼ିକି ତାଙ୍କ ଘର ଲୋକ କଣ ବାହାର କରିଦେଲେ, ପଳେଇଛି। ସେ ବି ତାହେଲେ ବାହା ହେଇଯାଇଛି। ଆଉ ମୁଁ ତ ବିଦେଶରେ ରହିଲି, ଆଉ ମୋର ଆଉ କଣ୍ଟାକ୍ଟ କାହାର ନାହିଁ। ତମ ସହିତ ଥିଲା, ଯାଅ। ଆଉ ମୁଁ ତ ଟେନ୍ଥ ପରେ ପଳେଇଲି ବାହାରକୁ, ଆମ ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା ଟିକେ। ଆଉ ତମର କେମିତି କଣ ଷ୍ଟ୍ରଗଲ୍ କଲ, କେମିତି କଣ ଗଲା, କଣ ହେଲା, ତମେ ଟିକେ କୁହ। ଆଉ କଲେଜରେ ପଢ଼ିବା ପରେ +2ରେ ଯାହା ବି ହଉ ଭଲ ମାର୍କ, ଫାର୍ଷ୍ଟ ଡିଭିଜନ୍ ପାଇଲି। ତାପରେ +3 ପାଖରୁ ପଇସା ପତ୍ର ସର୍ଟ ହେଲା। ଦିନ ଥିଲା